ସକାଳର ବ୍ୟସ୍ତତା ଭିତରେ ନା ଅଟା ଚକଟିବାର ଟେନସନ୍ ନା ରୁଟି ବେଲିବାର ଝିଞ୍ଝଟ। କେବଳ ଗୋଟେ ଚାମଚ ତେଲରେ ବନାନ୍ତୁ ସୁପର ଟେଷ୍ଟି ହେଲ୍ଦି ହାଇ ପ୍ରୋଟିନ୍ ରିଚ୍ କ୍ରିସ୍ପି ଏଇ ଜଳଖିଆ ମାତ୍ର 5 ମିନିଟ୍ ବନିକି ରେଡ଼ି ହେଇଯିବ। ସ୍କୁଲ କିଡ୍ସ ମାନଙ୍କର ଟିଫିନ୍ ବକ୍ସ ପାଇଁ ଏକଦମ ପରଫେକ୍ଟ ରେସିପି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ସମୟରେ ଏଇ ଜଳଖିଆଟି ପରଫେକ୍ଟ ବନି ପାରିନଥାଏ, କେତେବେଳେ ତାର ଉଠି ନଥାଏ ତ କେତେବେଳେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଇଥାଏ। ତ କେମିତି ପରଫେକ୍ଟ ଜଳଖିଆ ବନେଇ ପାରିବେ ଏମିତି ପତଲା ପତଲା, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଟିପ୍ସ ମୁଁ ଏଠି ସେୟାର କରିଛି, ତାକୁ ଫଲୋ କରନ୍ତୁ। ଆପଣମାନେ ମଧ୍ୟ ପରଫେକ୍ଟଲି ଏମିତି ଜଳଖିଆ ବନେଇ ପାରିବେ। ଆପଣମାନେ ଏଠି ଦେଖି ଜାଣିପାରୁଥିବେ କେତେ ପରଫେକ୍ଟ କ୍ରିସ୍ପି ଏମିତି ନରମ ବନିଛି। ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ, ହେଲ୍ଦି ମଧ୍ୟ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଇ ଜଳଖିଆକୁ ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ନେଇଯାଇଛି 2ଟି କଞ୍ଚା ମକା। ଏବେ ଆମେ ଏହାକୁ ଭଲ ଭାବରେ ଚୋପା ଛଡ଼େଇ ନେବା ଏବଂ ଏହାକୁ କାଟିକି ଆମେ ଭଲ ଭାବରେ ଏହାକୁ ଚପ୍ କରିନେବା। ଆପଣମାନେ ଚାହିଁଲେ ଏହାକୁ ବଏଲ୍ କରିକି ହାତରେ ମଧ୍ୟ ଛଡ଼େଇ ପାରିବେ, ବହୁତ ସୁବିଧା ହୋଇଥାଏ। କିନ୍ତୁ ଆମେ ଏମିତି କାଟିଦେବା ଯାହାଫଳରେ ସୁବିଧା ହେବ, କମ୍ ସମୟରେ ମଧ୍ୟ ବନିଯିବ। ଏହାକୁ କାଟି ସାରିଲା ପରେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ଏଥିରେ ଏଇ କର୍ଣ୍ଣ ଗୁଡ଼ାକ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇ ଆମେ ଏହାକୁ ଗୋଟେ ସ୍ମୁଥ୍ ବେଟର୍ ବନେଇବା। ଏଠି ଧ୍ୟାନ ରଖିବେ ବେଟର୍କୁ ଅଧିକା ପତଲା କରିବେନି, କାରଣ ଅଧିକା ପତଲା କରିଦେଲେ ଏ ତାର ଉଠିବନି ଆଉ କର୍ଣ୍ଣର କୌଣସି ବଡ଼ି ନଥାଏ ବା ଅଠାଳିଆ ଅଂଶ ନଥାଏ, ସେଠି ମଧ୍ୟ ଧ୍ୟାନ ରଖିବେ। ସେଥିପାଇଁ ଟିକେ ମୋଟାଳିଆ କରିକି ବାଟିବେ। ଏଠି ଦେଖନ୍ତୁ ମୁଁ କର୍ଣ୍ଣ ଗୁଡ଼ାକ ବାଟି ନେଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ଏଥିରେ ଆମେ ଆଡ଼୍ କରିଦେବା ନିଜ ପସନ୍ଦ ହିସାବରେ ଭେଜିସ୍। ଆପଣଙ୍କୁ ଯେକୌଣସି ପରିବା ପସନ୍ଦ ଆଡ଼୍ କରିପାରିବେ, ଯେଉଁଠି ପସନ୍ଦ ନୁହଁ ସେଟାକୁ ସ୍କିପ୍ ମଧ୍ୟ କରିପାରିବେ। ଯେତିକି ପରିବା ପକାଇ ପାରିବେ ସେତିକି ଭଲ ହେଲ୍ଦି ରହିବ। ଆଉ ଯେଉଁ ଛୁଆମାନେ ପରିବା ଖାଇବାକୁ ପସନ୍ଦ କରୁନାହାନ୍ତି, ଏମିତି ବନେଇ ମଧ୍ୟ ତାକୁ ପରିବା ଆଡ଼୍ କରିପାରିବେ, ଖୁଆଇ ପାରିବେ। ପରିବା ଏଠି ଦେଖନ୍ତୁ ନେଇଛି ଟମାଟୋ, କ୍ୟାପ୍ସିକମ୍, ବିଟ୍ରୁଟ୍, ଗାଜର, ଧନିଆ ପତ୍ର, କିଛି କଞ୍ଚା ଲଙ୍କା। ଯଦି ଛୋଟ ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଏଠି ସ୍କିପ୍ କରିଦେବେ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ବଡ଼ କପ୍ ଦେଇଦେବା ଏଠି ବେସନ। ମୁଁ ଆଗରୁ କହିଛି এই କର୍ଣ୍ଣର କୌଣସି ବଡ଼ି ନାହିଁ, ମାନେ କୌଣସି ଅଠାଳିଆ ଅଂଶ ନାହିଁ। ଏମିତି ଯଦି ଡାଇରେକ୍ଟ ବନେଇଦେବେ ତାର ଉଠିବନି। ସେଥିପାଇଁ ଆମେ ଏଠି ଅଠାଳିଆ ବା ବାଇଣ୍ଡ କରିବା ପାଇଁ କିଛି ବେସନକୁ ଆଡ଼୍ କରିବା। ତାପରେ ଏଠି ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଠି ଯଦି ଆପଣମାନଙ୍କୁ ବେଟରଟି ଅଧିକା ମୋଟା ଲାଗୁଥାଏ ତାହେଲେ ଏହି ସମୟରେ ଆପଣମାନେ ପାଣି ଆଡ଼୍ କରି ଏହାକୁ ପତଲା ମଧ୍ୟ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି କେମିତି ଅଛି, ଏମିତି ରହିବା ଦରକାର। ଅଧିକା ଯଦି ପତଲା କରିଦେବେ ଏ ଭଲ ଭାବରେ ଉଠିବନି, ଭାଙ୍ଗିଯିବ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ତାୱାକୁ ବସାଇ ନେବା। ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ତେଲ। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଗୋଟେ ଡଙ୍କି ଏଥିରେ ଆଡ଼୍ କରିଦେବା ଏବଂ ତାୱାର ସବୁଆଡ଼େ ଏମିତି ସ୍ପ୍ରେଡ୍ କରିନେବା। ତାପରେ ଏହାକୁ କଭର କରି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଅଧିକ ସମୟ ଲାଗେନି, 1 କିମ୍ବା 2 ମିନିଟ୍ ବଢ଼ିଆ ଭାବରେ ହେଇଯାଇଥାଏ। ଗୋଟେ ସାଇଡ଼୍ରୁ ହେଇସାରିଲା ପରେ ଆମେ ଅନ୍ୟ ପଟକୁ ଏମିତି ଓଲଟେଇ ନେବା। 2 ସାଇଡ଼୍ରୁ ଏମିତି ଓଲଟ ପାଲଟ କରିକି ଆମେ ଏହାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏମିତି ସେକି ନେବା। ଦେଖନ୍ତୁ ଗୋଟେ ଚିଲାଟି ପରଫେକ୍ଟଲି ରେଡ଼ି ହେଇଯାଇଛି। କେତେ ଡେଲିସିୟସ୍ ଦେଖାଯାଉଛି ଦେଖନ୍ତୁ। ବହୁତ ପ୍ରକାର ଭେଜିଟେବୁଲ୍ ମଧ୍ୟ ପଡ଼ିଛି, ହେଲ୍ଦି ମଧ୍ୟ ରହିବ। ନିଶ୍ଚୟ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ସବୁ ବାକି ଗୁଡ଼ାକ ମଧ୍ୟ ଏମିତି ବନେଇ ନେବା। ଏବେ ଆମେ ଏହାକୁ ଗରମା ଗରମ ଯେକୌଣସି ଚଟଣି ବା ସସ୍ ସହିତ ଏହାକୁ ସର୍ଭ କରିବା। ତ ଆପଣମାନେ ଦେଖିଲେ କେତେ ସହଜରେ କମ୍ ସମୟରେ ଏହି ହେଲ୍ଦି ଜଳଖିଆଟି ବନିକି ରେଡ଼ି ହେଇଗଲା। ଆପଣମାନେ ଯଦି ଏହାକୁ ବନେଇବାକୁ ପ୍ଲାନ୍ କରୁଛନ୍ତି ତାହେଲେ ପୂର୍ବଦିନ ରାତିରେ ମକାକୁ ଗ୍ରାଇଣ୍ଡ କରି ରଖିନେବେ ଫ୍ରିଜ୍ରେ। ତା ପରଦିନ ସକାଳ ଏଥିରେ ଭେଜିଟେବୁଲ୍ ଗୁଡ଼ାକ ଆଡ଼୍ କରି କମ୍ ସମୟରେ ମାତ୍ର 5 ମିନିଟ୍ ବନେଇକି ସ୍କୁଲ ଛୁଆମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ, ଛୋଟରୁ ବଡ଼ ସମସ୍ତଙ୍କୁ ଦେଇପାରିବେ। ତ ଆପଣମାନଙ୍କୁ ଆଜିର ଏହି ଜଳଖିଆଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ରେସିପି ଗୁଡ଼ାକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି ସାଙ୍ଗମାନେ, ଦେଖା ହେବା ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।